ଆସନ୍ତୁ, ଆମେ ଆଜି ପ୍ରେସରରେ କେକ୍ ବନେଇବା। କେକ୍ କରିବା ବିନା ଅଣ୍ଡା ବାଲା କେକ୍। କେକ୍ ବିନା ଅଣ୍ଡାରେ କେକ୍ ବି ଭଲ କେକ୍ ଆମେ ଘରେ ବନେଇ ପାରିବା। ପ୍ରଥମେ ଆମେ 250 ଗ୍ରାମ ପାଖାପାଖି ଲୁଣ ପ୍ରେସରରେ ଦେବା। 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ମୁଁ ଲୁଣ ଆଧିରେ ଗୋଟେ ଗିନା 250 ଗ୍ରାମ ପାଖାପାଖି ଲୁଣ ନେଲି। ତାକୁ ଆମେ ଗିନା ସାହାଯ୍ୟରେ ଖେଳେଇ ଦେବା। ଲୁଣଟା ବେଶୀ ଗରମ ହେଲେ, ବେଶୀ ଲୁଣ ନେଲେ ବେଶୀ ଗରମ ହେବ, ଆମର କେକ୍ ପୋଡ଼ିଯିବ। ଆମେ ଆକୁ ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ଗିନା ଲୁଣ ଦେଇଦେଲେ ତାକୁ ଆମେ 15 ମିନିଟ୍ ପାଇଁ ବନ୍ଦ କରିଦେବା, ହାଇ ଫ୍ଲେମ୍ରେ ରଖିବା। କେକ୍ ବନେଇବା ପାଇଁ ମୁଁ 2 କପ୍ ମଇଦା ନେଇଛି। ଅଧ ଚାମଚ ଖାଇବା ସୋଡ଼ା, 1.5 ଚାମଚ ବେକିଂ ପାଉଡର ସବୁ ମିଶେଇକି ଚଲେଇ ଦେବା। ଚଲେଇଲେ ସବୁ ସୋଡ଼ା ଆଉ ବେକିଂ ପାଉଡର ମଇଦାରେ ମିଶିଯିବ, ଯେ କେକ୍ ବନେଇବାକୁ ଆମକୁ ସହଜ ହେବ। ଆମେ ମଇଦା ଚଲେଇକି ରଖିଲେ ଆମେ ବର୍ତ୍ତମାନ 4 ଚାମଚ ବଟର ଦେବା। ଚାରି ଚାମଚ ରିଫାଇନ୍ ଅଏଲ୍, 100 ଗ୍ରାମର ମିଲ୍କ ମେଡ୍। ଏ ମିଲ୍କ ମେଡ୍ ମୁଁ ଘରେ ବନେଇଛି, ବଜାରରେ ବି ସହଜରେ ମିଲ୍କ ମେଡ୍ ମିଳୁଛି। ଯଦି ମିଲ୍କ ମେଡ୍ ଆପଣ ଘରେ ବନେଇବେ, ଆର ପୂର୍ବ ଭିଡ଼ିଓଟିକୁ ଦେଖିଦେଇକି ମିଲ୍କ ମେଡ୍ ବନେଇବେ। ଆମେ ଆସ୍ତେ ଆସ୍ତେ ଆକୁ ଏମିତି ଫେଣ୍ଟିବା, ଧୀରେ ଧୀରେ ଫେଣ୍ଟିବା। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ମିଶିବା ପର୍ଯ୍ୟନ୍ତ ଏମିତି ଫେଣ୍ଟିବା, ଜୋରରେ ବେଶୀ ଫେଣ୍ଟିବାନି, ଧୀରେ ଧୀରେ ଫେଣ୍ଟିବା। ମିଲ୍କ ମେଡ୍ ତେଲ ଏସବୁ ମିଶିଗଲା, ଆକୁ ଆମେ ରଖିଦେଲେ ଆମେ କ୍ଷୀର 250 ପାଖାପାଖି କ୍ଷୀର ଆମେ କ୍ଷୀର ନେଇଛି। ସେଥିରେ 1.5 ଚାମଚ ଭିନିଗାର ଦେବା, ଭିନିଗାର ଦେଇ ଇଏ ଥଣ୍ଡା କ୍ଷୀର, ଫ୍ରିଜ୍ରୁ ଆଣିଥିବା କ୍ଷୀର ନୁହେଁ, ନର୍ମାଲ୍ ଟେମ୍ପରେଚର୍ରେ ରହିଥିବା କ୍ଷୀର ମୁଁ ଆକୁ ଏପଟେ ରଖିଲି। ସେଥିରେ ଆମେ 1/2 କପ୍ ଚିନି, ଗ୍ରାଇଣ୍ଡିଂ ହୋଇଥିବା ଚିନିକି ଏଇ ବଟର ତେଲ ଦେହରେ ଆମେ ମିଶେଇବା। ତାକୁ ଆମେ ଏମିତି ଧୀରେ ଧୀରେ ଫେଣ୍ଟିବା, ସେ ଚିନି ଗୁଣ୍ଡ ଆଧିରେ ମିଶିଯିବ। ଆମେ ଏ କ୍ଷୀରକୁ କିଛି ଦେବା, ଅଧା କ୍ଷୀର ଦେଇକି ଆମେ ଆକୁ ଏମିତି ଗୋଳେଇବା। ଆମେ ଧୀରେ ଧୀରେ ମଇଦା ପକେଇବା, ଆମେ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ଗୋଳେଇବା, ଜୋରେ ଜୋରେ ଗୋଳେଇବାନି, ଜୋରେ ଗୋଳେଇଲେ କେକ୍ ବସିଯିବ, ଫୁଲିବନି। ଆମ କ୍ଷୀର ଦେହରେ ଭିନିଗାର ବଦଳରେ 1.5 ଚାମଚ ଲେମ୍ବୁ ରସ ବି ଦେଇକି କରିପାରିବା। ମୁଁ କେକ୍ ବନେଇବା ପାଇଁ ଏଇ ଫ୍ଲାଟ୍ ବାଲା ବାସନ ନେଇଛି, ଏ ଷ୍ଟିଲ୍ ବାସନ। ଷ୍ଟିଲ୍ ବଦଳରେ ବି ଆମେ ଆଲୁମିନିୟମ ବାସନ ବି ନେଇପାରିବା, ଏଥିରେ ବଟର ମରା ହେଇଛି, ଏଥିରେ ବଟର ପେପର ବି ତା ଦେହରେ ଦେଇପାରିବା। ବଟର ବଦଳରେ ଆମେ ଏଥିରେ ଓଜାରିବା। କେକ୍ ପେଙ୍ଗା ଇଏ ରେଡ଼ି ହେଇଗଲା। ଏ ଅଧା ପର୍ଯ୍ୟନ୍ତ ଦେବା, ଅଧିକା ଦେଲେ ସେ ଯେତେବେଳେ ସିଝିବ ସେ ଉତୁରି ପଡ଼ିବ। ଆମେ ଆସ୍ତେକିନି ଏ ଆମର ମିକ୍ସଚର୍କୁ ରଖିଦେବା। ପ୍ରେସର୍ ଏମିତି ବନ୍ଦ କରିବା, ହୁଇସିଲ୍ ଦେବାନି,
ଆଉ ମିଡ଼ିୟମ ଆଞ୍ଚରେ ରଖିବା। ଆମର 40-45 ମିନିଟ୍ ପର୍ଯ୍ୟନ୍ତ କେକ୍ ତିଆରି ହୋଇଯିବ। 30 ମିନିଟ୍ ପରେ କେକ୍କୁ ଟିକିଏ ଏମିତି ଦେଖିବା ତା ଭିତରେ ସିଝିଲାଣି କି ନାହିଁ, ଟିକେ କଞ୍ଚା ଥିବ ସେ ଜଣାପଡ଼ିଯିବ। ଆମର ସିଝିନି, ଆଉ 10 ମିନିଟ୍ ପାଖାପାଖି ଲାଗିଯିବ। ଆମର କେକ୍ 45 ମିନିଟ୍ ରଖିଲା ପରେ ଆମର କେକ୍ ବନିଗଲା। ଯଦି ଆମେ ଧିମା ଆଞ୍ଚରେ ରଖିବା ଘଣ୍ଟାଏ ବି ଲାଗିଯାଏ କେକ୍ ବନେଇବାକୁ। ଆଉ ଇଏ ଥଣ୍ଡା ଅଧଘଣ୍ଟା ରଖିକି ଥଣ୍ଡା ହେଲା ପରେ ଆମର କେକ୍ ହେଇଛି। ମୁଁ ଏକ ପ୍ଲେଟ୍କୁ ଏବେ କାଢ଼ିବି। ଦେଖନ୍ତୁ ଆମର କେକ୍ ବନିଗଲା। ଏ ଭିଡ଼ିଓକୁ ଦେଖନ୍ତୁ ଓ ଘରେ ବି କେକ୍ ବନାନ୍ତୁ, ଓ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିକି ସେୟାର୍ ବି କରନ୍ତୁ।